সেটা সাধারণত ধ্বনি উপরে আসে, এমনিতে কি তোমার একটা শব্দ পৌঁছ ঘুমে ঘুমে শব্দ সেটা শোনা যাচ্ছে ধ্বনি আকারে আসে, তো সেথিপাইন শব্দ উপরে গুরুত্ব আরোপ করে যেও অলঙ্কার সেটা হলো শব্দ অলঙ্কার। সেই শব্দ অলঙ্কার হলো অনুপ্রাস জনক আর বিশ্লেষ অনুপ্রাস অনুপ্রাস কোন অনুপ্রাস কোন অলঙ্কার শব্দ অলঙ্কার মধ্যে অনুপ্রাস অনুপ্রাস কাব্যময় পদরে একক বা একাধিক ব্যঞ্জন বর্ণর বারম্বার ব্যবহার হলে তাকে অনুপ্রাস কাব্য বা ছন্দ যেকোনো কাব্য হোক কবিতা হোক কাব্য হোক তা দেহে এক বা একাধিক মানে গোটে বা তারও অধিক ব্যঞ্জন বর্ণ ব্যঞ্জন বর্ণ মানে পরু সদাই ব্যঞ্জন বর্ণ বারম্বার বারম্বার যদি গোটে কাব্যরে এক বা একাধিক ব্যঞ্জন বর্ণ বারম্বার ব্যবহার হচ্ছে থরক থর ব্যবহার হলে সেটা হলো অলঙ্কার। অনুপ্রাস অলঙ্কার হলে তিন প্রকার সরি পাঁচ প্রকার, প্রথমে আসছে ছেকানুপ্রাস, ছেকানুপ্রাসরে কোন প্রকার হয়েছে যেমনি গোটে গোটে উদাহরণ দিচ্ছি তার ডেফিনেশন হলো বহু ব্যঞ্জন বর্ণর সাম্য ক্রম অনুসারে বারম্বার আবৃত্তি হলে সেটা বহু ব্যঞ্জন বর্ণ ব্যঞ্জন বর্ণ যেকোনো ব্যঞ্জন বর্ণ সাম্য রয়ে মানে সমান রয়ে ক্রম অনুসারে বারম্বার যদি গোটে কাব্যরে ব্যবহার হচ্ছে তাকে ছেকানো প্রাস কেমিতি গোটে উদাহরণ হচ্ছে কান্ত রহিত কান্ত প্রায় হই কড়াপি কড়াপ অঙ্গু পকায়, এটি হল কান্ত রহিত কান্ত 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 কোন
ଏଇଟା ଅଲଗା ଅଲଗା ବ୍ୟଞ୍ଜନ ହେଇଗଲା ବହୁ ବ୍ୟଞ୍ଜନ ମାନର ବ୍ୟବହାର ତାପରେ ଆସୁଛି ଡେଫିନେସନ ଅନୁସାରେ କଣ ସାମ୍ୟ ରହିଲି ସାମ୍ୟରେ କଳାପ କଳାପି କଳାପ ଶୁଣିବା ପାଇଁ କଳାପି କଳାପ ପେଟା ପେଟି କଳାପି କଳାପ କାନ୍ଥା କାନ୍ଥ ସାମ୍ୟ ରହିଲି ତାପରେ ମାନେ କ୍ରମ ଅନୁସାରେ ବ୍ୟବହାର କ୍ରମ ଅନୁସାରେ ବାରମ୍ବାର କ୍ରମ ଅନୁସାରେ ସେଥିପାଇଁ ସେଇଟା ହେଲା
ଏଇଟା ହେଲା ତୃତୀୟାଂଶ ଯେକୌଣସି ବ୍ୟଞ୍ଜନର ବାରମ୍ବାର ଯଦି ବ୍ୟବହାର କରୁ ସେଟା ହେଲା ସୂତ୍ରାଂଶ ଯୋଉ ପାଞ୍ଚଟି ବ୍ୟଞ୍ଜନ ଅଛି ପାଞ୍ଚଟି ବ୍ୟଞ୍ଜନ ପାଞ୍ଚଟି ବ୍ୟଞ୍ଜନ କଣ କଣ୍ଠ ତାଳୁ ମୁଧା ଦନ୍ତ ଔଷଧ ପ୍ରଭୃତି ମଧ୍ୟ କୌଣସି ସ୍ଥାନରେ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କର ଆବୃତ୍ତିକୁ ସୂତ୍ରାନୁପ୍ରାସ ଅଳଙ୍କାର କୁହାଯାଏ ଏହା ଶ୍ରୁତି ପ୍ରିୟ ଶ୍ରୁତି ମନ୍ଥ ହେଇଥିବାରୁ ତାକୁ ସୂତ୍ରାନୁପ୍ରାସ ଆଉ ଗୋଟେ ଅଛି ଗୋଟେ ଉଦାହରଣ ଅଛି ଅସମୟ ସ୍ଥିତି କୁଣ୍ଡଳ ବୃତ୍ତି ଯାଏ କରଛି ତେଣେ ଗଙ୍ଗାଙ୍କୁ ଜଳ ନା ଫୁଲ ଯାଏ କରଛି ଏଠାରେ ବ୍ୟଞ୍ଜନ ବର୍ଣ୍ଣ ଳ ଆଉ ଲ ର ପୁନରାବୃତ୍ତି ହୋଇଥିବାରୁ ଏହା ସୂତ୍ରାନୁପ୍ରାସ ଅଳଙ୍କାର ଳ ଆଉ ଲ ଉପର ଲାଇନ ଅଛି ଅସମ୍ଭାଳେ ର ଗୋଟେ ଅଛି ସୁନ୍ଦର ରଟା କୋଉ ବ୍ୟଞ୍ଜନ କଣ୍ଠ କଣ୍ଠି ନା ତାଳୁ ଉପରେ ଲାଗୁଛି ନା ତାଳୁ ଉପରେ ଲାଗୁଛି ଲ ଏଇଟା ପୁନରାବୃତ୍ତି ବାରମ୍ବାର ବ୍ୟବହାର ହେଇଛି ସେ ବ୍ୟଞ୍ଜନଟା ତେଣୁ ଏଇଟା ହେଲା ସୂତ୍ରାନ୍ତ ଭିତରୁ ଆସୁଛି ମୂର୍ଦ୍ଧନ ମୂର୍ଦ୍ଧନ ଭିତରୁ ଅନ୍ତରୁ ଆସୁଛି ମୁଁ ତ ଆର କ୍ଲାସରେ ଗୋଟେ ବହି ଆଣିଥିଲି କହି ଦେଇଥିଲି ଯେତିକି କିଏ ଅଛି ସେଠି ନେକ୍ସଟ କ୍ଲାସରେ ବହି ଆଣିବି ଡାକିଦେବି ସେ ଯୋଉ ବ୍ୟଞ୍ଜନ ମାନ କୋଉଟା କୋଉଟା ଲାଗିଲେ ଯେମିତି ଅଷ୍ଟ ଉପର ଅଷ୍ଟ ତଳ ଚାହିଁଲେ ଡାକିଦେବି ଲେଖି ନେଇଯିବ ସେତେବେଳେ ଦରକାର ହବ ନା ତାପରେ ତାପରେ ଆସିଲା ଲାଟାନୁପ୍ରାସ ଲାଟାନୁପ୍ରାସ ମାନେ ଏହା ପଦବ୍ରତ ଅନୁପ୍ରାସ ଶବ୍ଦ ଓ ଅର୍ଥ ଉଭୟଙ୍କର ପୁନରାବୃତ୍ତି ହେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ଲାଟାନୁପ୍ରାସ ହୁଏ ଗୋଟେ ଶବ୍ଦର ବାରମ୍ବାର ବ୍ୟବହାର ହେଇଯିବ ଯେମିତିକି ଗୋଟେ ଉଦାହରଣ ଦେଇକି କଷ୍ଟ ମହିଧର ମହିଧର କଣ୍ଟକ ଏଇଟା ଉଦାହରଣ ଦେଉଛି ତାହାର ଡାକ୍ତର ପ୍ରଶ୍ନ ଏତେ ଅଛି କଣ ମହିଧର ଆଉ ଗୋଟେ ମହିଧର ଦିଟା ମହିଧର ଶବ୍ଦ ଅଛି ଉଚ୍ଚାରଣ ସମାନ ମହିଧର ମହିଧର ଉଚ୍ଚାରଣ ସମାନ ତାର ଅର୍ଥ ମଧ୍ୟ ସମାନ ମହିଧର ଅର୍ଥ କଣ ମହିଧର ପର୍ବତ ମହିଧର ଏଇଟା ଆସିଛି କୋଉଠୁ ରସକଳ ଦୀନବନ୍ଧୁ ଦାସଙ୍କର ରସକଳ କାବ୍ୟରୁ ଆସିଛି ତ ଏଇଠି କଣ ହେଲା ସେ କହୁଛି କି ଡାକ୍ତରପ୍ରାସ ଗୋଟେ ପଦଗତ ଅନୁପ୍ରାସ ଅଟେ ଶବ୍ଦ ଅର୍ଥ ଉଭୟଙ୍କର ପୁନରୁକ୍ତି ହେବା ସତ୍ତ୍ୱେ ଶବ୍ଦ ମହିଧର ଆଉ ମହିଧର ଦୁଇଟା ଏକ ଶବ୍ଦ ଉଭୟଙ୍କର ପୁନରୁକ୍ତି ମାନେ ଥରେ ବ୍ୟବହାର ହେଲା ମହିଧର ଆମେ ଥରେ ଉଚ୍ଚାରଣ କରୁଛୁ ଆଉ ଥରେ ମଧ୍ୟ ସେଇ ମହିଧରକୁ ଉଚ୍ଚାରଣ କରୁଛୁ ଗୋଟେ ଧାଡ଼ିରେ କି ଗୋଟେ କାବ୍ୟର ଗୋଟେ ପଦରେ ଯଦି ଗୋଟିଏ ସମାନ ଶବ୍ଦ ବାରମ୍ବାର ଉଚ୍ଚାରଣ ହୁଏ ଏବଂ ତାର ଅର୍ଥ ମଧ୍ୟ ବାରମ୍ବାର ସମାନ ହୋଇଥାଏ ଏଠି ମହିଧରର ଅର୍ଥ ପର୍ବତ ଏଠି ମଧ୍ୟ ମହିଧରର ଅର୍ଥ ପର୍ବତ ଦୁଇଟା ଜାଗାରେ ମହିଧରର ଅର୍ଥ ପର୍ବତ କିନ୍ତୁ ବୁଝଉଛି ଅଲଗା କଣ ବୁଝୁଛି ଯେ ଶବ୍ଦ ଅର୍ଥ ଉଭୟଙ୍କର ପୁନରୁକ୍ତି ହେବା ସତ୍ତ୍ୱେ ମଧ୍ୟ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ହୁଏ ଏଠି ତଥା କଣ ତାତ୍ପର୍ଯ୍ୟଗତ ପାର୍ଥକ୍ୟଟା କଣ ଏଠି ଏ ମହିଧରର ଅର୍ଥ ପର୍ବତ ଏ ମହିଧରର ଅର୍ଥଟା ପର୍ବତ ଦୁଇ ଜଣଙ୍କର ପ୍ରନାଉନସିଏସନଟା ବି ସମାନ ଉଚ୍ଚାରଣ ମଧ୍ୟ ସମାନ କିନ୍ତୁ ଏଠି ତାତ୍ପର୍ଯ୍ୟଗତ ପାର୍ଥକ୍ୟ କଣ ଅଛି ଏ ମହିଧରଟା କଷ୍ଟ ପାଇଁ ଲାଗିଛି ଆଉ ଏ ମହିଧରଟା କଣ୍ଟକ ପାଇଁ ଲାଗିଛି କଣ୍ଟକର ଅର୍ଥ ହେଲା କଣ୍ଟା ଗର୍ଭ କଷ୍ଟ ତ ଜାଣିଛ କଷ୍ଟ ତ ଏଠି ଦୀନବୃଷ୍ଣ ଦାସ ରସକଳରେ କଣ ଲେଖୁଛି ଯେ
ଚଢିବାକୁ ପାଇଁ କଷ୍ଟ, ତାପରେ ସେଇ ମହିଳାଟା ସେଇ ମନ୍ଦିରଟା ତାଙ୍କ ରାସ୍ତାରେ କଣ୍ଟା ବୋଲି ବାଘ ବସାଇଲେ, କଣ୍ଟ ହେଲା କଣ୍ଟ ପିତା ରାସ୍ତା। ତ ମନ୍ଦିର ପର୍ବତ ଚଢିବା ମନ୍ଦିରଙ୍କ ପାଇଁ କଷ୍ଟ ହେଇଛି, ତା ସହିତ ସେଇ ମନ୍ଦିରର ଯୋଉ ରାସ୍ତାଟା କଣ୍ଟ ପିତା ପର୍ବତ। ତ ଏଇ ମନ୍ଦିରଟା ଦି ପ୍ରକାର ବ୍ୟବହାର ହେଲା, ସମାନ ଅର୍ଥ ଅଛି, ମନ୍ଦିରର ଉଚ୍ଚାରଣ ସମାନ ଅର୍ଥ ସମାନ, କିନ୍ତୁ ପ୍ରଥମେ ଲାଗିଲେ କଣ ସେ ଯୋଉ ଧାଡ଼ିରେ ସେ କହୁଛନ୍ତି ଯେ ପର୍ବତଟା ବର୍ତ୍ତମାନ ମତେ ଚଢିବା କଷ୍ଟ, ମହାବୀର ପର୍ବତ ଅଛି ପର୍ବତ ଚଢିବା କଷ୍ଟ, ପୁଣି ସେଇ ପର୍ବତରେ କଣ୍ଟାର ରାସ୍ତା ଅଛି, କଣ୍ଟ କଣ୍ଟ ଦ୍ୱାରା କଣ୍ଟା ଚାଲିଲେ କଣ୍ଟା ଦ୍ୱାରା ବନ କଣ୍ଟା ରାସ୍ତା। ତେଣୁ ଏଇଠି କଣ ହେଲା ସେ ନେଇକି ଲାଟାର ପ୍ରାସରେ କଣ ସମାନ ଶବ୍ଦ ଥିବ, ତାର ଅର୍ଥ ମଧ୍ୟ ସମାନ ଥିବ, ବାରମ୍ବାର ବ୍ୟବହାର ହଉଥିବ, କିନ୍ତୁ ପାର୍ଥକ ପାର୍ଥକ ଥିବ, ତାର କଣ ଥିବ ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିବ, ତଫାତ ତଫାତ ଥିବ। ଆକୁ ବୁଝିବାକୁ ଅଲଗା ହଉଛି, ଆକୁ ବୁଝେ ଗୋଟେ ଅଛି ପର୍ବତଟା କଷ୍ଟ, ଗୋଟେ ଅଛି ପର୍ବତ ରାସ୍ତା ଗୁଡିକ କଷ୍ଟ, ପର୍ବତରେ କଷ୍ଟ କଣ୍ଟ ରାସ୍ତା ଅଛି। ତାପରେ ସେଥିପାଇଁ ହଉଛି କଳା ବସନ୍ତ ବାରଣ ବାରଣ ଅନ୍ଧକ, କଳା ବସନ୍ତ କଣ ପାପ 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 କାମ ଖରାପ କାମ ଭୁଲ କାମ ହେଲା କଳା ବସନ୍ତ ପାପକୁ ବାରଣ କରେ, ବାରଣ ମାନେ କଣ କରେ ତମେ ଯଦି ଏଠି ବାରଣ ବ୍ୟବହାର ହେଇଛି ବଳବନ୍ତ ପାଇଁ, ଏଠି ବାରଣ ବ୍ୟବହାର ହେଇଛି ଅନ୍ତ, ତ ବାରଣ ଦୁଇଟା କାରଣ ସମାନ ସମାନ ଉଚ୍ଚାରଣ ହେଉଛି ଅନ୍ତ ସମୟ ହେଲା ଜନ। ତ ଏଠି ବାରଣ ଦୁଇଟା ଯାକ ବାରଣର ଅର୍ଥ ହେଲା ସମାନ ମନା କରିବା, ଆଉ ଉଚ୍ଚାରଣ ମଧ୍ୟ ସମାନ, କିନ୍ତୁ ବ୍ୟବହାର ହେଇଛି ପ୍ରଥମେ। ଯଦି ତୁମେ ପାପକୁ ବାରଣ କରିବ, ପାପକୁ କରିବାକୁ ମନା କରିବ, ତାହେଲେ ଜମ ତମକୁ ନବାକୁ ପାରିବ, ଜମ ତମକୁ ହଇରାଣ କରିବନି, କଣ୍ଟକ ତମକୁ କଷ୍ଟ ଦେବ। ଯଦି ତୁମେ ପାପକୁ ବାରଣ କରିବ ତାହେଲେ ଜମ ତମକୁ ବାରଣ କରିବ, ତମକୁ କଷ୍ଟ ଦେବ। ଆମେ କୁହନ୍ତି ନା ଜମ ଚାଲ ବେଳେ ପକେଇବ, ଆମେ ଏଇ ପାପ କଲେ ଏଇଟା ହବ ଏଇଟା କୁହନ୍ତି ନି କି ଆମ କହିବ, ତ ସେଇଟା ଏଠି କବି ରସକଲାରେ ଲେଖିଛନ୍ତି ଯଦି ତୁମେ ପାପର ମୁକ୍ତ ରହିବ ତାହେଲେ ଜମ ଯନ୍ତ୍ରଣା ମଧ୍ୟ ମୁକ୍ତ ରହିବ, ତାର ଅର୍ଥ ହେଲା ଏଇଟା। ତେଣୁ ବାରଣ ଏକ ପ୍ରକାର ଶବ୍ଦ, ଏକ ପ୍ରକାର ଉଚ୍ଚାରଣ, ଏକ ପ୍ରକାର ଅର୍ଥ, କିନ୍ତୁ ବ୍ୟବହାର ପାର୍ଥକ୍ୟ ତାତ୍ପର୍ଯ୍ୟଜନକ ପାର୍ଥକ୍ୟ ରହିଥିବାରୁ ଏଟା ହେଲା ଲାଟିନ୍ ପ୍ରାସ ଅଳଙ୍କାର। ଲାଟିନ୍ ପ୍ରାସ କ୍ଲିୟର ହେଲା? ଆଉ ଗୋଟେ ଉଦାହରଣ ନେଇଛି, ଏଟା ହଉଛି ଦରବାର, ରାଜନଗର ଦରବାର ସେକେଣ୍ଡ ଇୟର ଅଛି, ବଡ଼ପଣଟା ସେକେଣ୍ଡ ଇୟର ଅଛି ନା ବଡ଼ପଣରେ
ସେ ବାରମ୍ବାର ପୁରସ୍କୃତ ହେଇକି ଗୋଟେ ନାମ ଦାମୀ ହେଇକି ରହିଲେ ତ ସେଇଠି ତମକୁ ପୁରସ୍କାର ଦେଇପାରିବ। ତେଣୁ ଏଠି ହେଲା ଉପାଧି ଯୋଡ଼ିଲେ ହେଲା ଉପାଧିର ଅର୍ଥ ସମାନ, ଉପାଧିର ଉଚ୍ଚାରଣ ମଧ୍ୟ ସମାନ ଦେଇଯାଏ, କିନ୍ତୁ ଜଡ଼ିତେ ଆଉ ଜଡ଼ିତରେ ବ୍ୟବହାର ଗୋଟେ ହେଲା ଜଡ଼ିତେ ଉପାଧି ଜଡ଼ିତେ ଯୋଉମାନେ ଉପାଧି ପାଇସାରିଛନ୍ତି ଯୋଡ଼ି ହେଇକି ଅଛି ଯୋଉମାନଙ୍କ ନାଁ ପୂର୍ବରୁ ଉପାଧିଟା ଯୋଡ଼ି ହେଇକି ଅଛି ଉପାଧି ଜଡ଼ିତେ ଉପାଧି ଜଡ଼ିତ। ଆଉ ଏବେକାରୁ ଯିଏ ଉପାଧି ସହିତ ଜଡ଼ିତ ହବାକୁ ଯାଉଛନ୍ତି ଯିଏ ପାଇବେ ଉପାଧି ପାଇବେ ଉପାଧିରେ ଆଗ କରିବେ ଜଡ଼ିତ ସେଇମାନେ ଉପାଧି ପାଇଥିବା ଲୋକ ଜଣକୁ ଯିଏ ଉପାଧି ପାଇବା ପାଇଁ ମନୋନୀତ ହୋଇଛି ତାକୁ ଉପାଧି ଦେବେ। ସେ ଉପାଧିଟା କେତେ ଜାଗା ବ୍ୟବହାର ହେଲା ବୁଝାଉଛି ନା ଉପାଧି ଗୋଟେ ଶବ୍ଦ ମୁଁ ଉପାଧି ପାଇସାରିଛି ତମେ ଉପାଧି ପାଇବାକୁ ଜଣେ ନାହିଁ ଉପାଧି ପାଇଥିବା ଲୋକ ଉପାଧି ଦେବା ପାଇଁ ଯୋଗ୍ୟ ନିର୍ବାଚିତ ହଉଥିବା ଲୋକକୁ ଉପାଧି ଦେବେ। ତିନିଟା ଉପାଧିର ତିନିଟା ବ୍ୟବହାର ହେଲା ଉପାଧି ପାଇଥିବା ଲୋକ ଉପାଧି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଥିବା ଲୋକଙ୍କୁ ଉପାଧି ଦେବେ। କ୍ଲିୟର? ତ ଉପାଧି ଶବ୍ଦଟା ତିନି ଥର ବ୍ୟବହାର ହେଇଛି ଅଲଗା ଅଲଗା। ପ୍ରଥମ ଉପାଧିଟା ଯିଏ ପାଇସାରିଛି ତା ଦେଶରେ ବ୍ୟବହାର ହେଲା ଉପାଧି ପାଇ। ଦ୍ୱିତୀୟଟା ଉପାଧି ଯିଏ ପାଇବା ପାଇଁ ଯିଏ ମନୋନୀତ ହେଇଛି ତୃତୀୟଟା ସେ ଉପାଧିରେ ତାଙ୍କୁ ଅର୍ପଣ କରାଯିବ ହେଲା। ତିନି ପ୍ରକାର ତ ଟାଟାର ଚାଷରେ ସମାନ ଶବ୍ଦ ବାରମ୍ବାର ସମାନ ଅର୍ଥ ଥିବ ସମାନ ଉଚ୍ଚାରଣ ଥିବ କିନ୍ତୁ ତାର ବ୍ୟବହାର ଅର୍ଥଗତର ପାର୍ଥକ୍ୟ ମାନେ ତମେ ବୁଝିବାଟା ଅଲଗା। ଯେମିତି ଆପଣ କହିଲେ ପୁଅ ଯୋଗ୍ୟ ହେଲେ ଧନ କାହିଁକି ବୁଝିବ ପୁଅ ଅଯୋଗ୍ୟ ହେଲେ ଧନ କାହିଁକି ବୁଝିବ ପୁଅ ପ୍ରନାଉନ୍ସେସନ୍ ସମାନ ଉଚ୍ଚାରଣ ସମାନ କିନ୍ତୁ ତାର ଅର୍ଥ ମଧ୍ୟ ସମାନ ପୁଅର ଅର୍ଥ ସମାନ ପୁଅ ଆଉ କୋଉ ଯାଇ ପୁଅର ଅର୍ଥ ଅଲଗା ହେଇଯିବ କି ନାଇଁ ଅର୍ଥ ସମାନ କିନ୍ତୁ ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଅଛି ତଫାତ ଅଛି। ତଫାତ ଅଛି କଣ ସିଏ ଗୋଟେ ଜାଗାରେ ଯୋଗ୍ୟ ପାଇଁ ବ୍ୟବହାର ହବ ଗୋଟେ ଜାଗାରେ ଅର୍ଥ ସମୟ ସମସ୍ୟାର ତମେ ଆର କ୍ଲାସ ପଢିଛ ଆର ଆର କ୍ଲାସ ଶିଖିଛ ଲେଖ ପଢିଛ ଡାଉଟ ହେଲେ ଧର ଆଉ ଥରେ ରିପିଟ କରିକି ପଚାରିବ କ୍ଲିଅର ହେଇଯିବ ହେଲା ଗ୍ରାମାର ତାପରେ ଆସିଲା ଅନ୍ତାଣି ଚାଷ ଚିନ୍ତା ମାନେ ଆପଣ ଏତେ ପାଦର ଅର୍ଘ୍ୟ ବ୍ୟଞ୍ଜନ ଘଟ ଇଏ ଗୋଟେ ପାଦ ତଳେ ଆଉ ଗୋଟେ